ଗୁଡ୍ ମର୍ଣ୍ଣିଂ ପିଲାମାନେ, ମୋ ନାଁ କୃପା ସିନ୍ଧୁ। ଆଜି ଆମେ ଦଶମ ଶ୍ରେଣୀ ଜିଓମେଟ୍ରି ବହିରେ ଥିବା ଅନୁଶୀଳନୀ 2A ରେ ଖ ବିଭାଗରେ ଥିବା ପ୍ରଶ୍ନ ଗୁଡ଼ିକୁ କରିବା। ଠିକ୍ ଅଛି, ତ ପ୍ରଥମେ ଆମେ ଦେଖିବା ଖ ବିଭାଗର ପ୍ରଥମେ ପ୍ରଶ୍ନଟି କ'ଣ ଅଛି। 3 ନମ୍ବର ପ୍ରଶ୍ନଟି ପ୍ରଥମେ ପଢ଼ିନେବା। କ'ଣ ଦେଇଛି ପ୍ରଶ୍ନଟି? ଦେଇଛି ଏକ ବୃତ୍ତର 16 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ଜିଆ ଏକ ବ୍ୟାସାର୍ଦ୍ଧ ଓପି ଦ୍ୱାରା ଡି ବିନ୍ଦୁରେ ସମଦ୍ୱିଖଣ୍ଡିତ ହୁଏ। ବୃତ୍ତର ବ୍ୟାସାର୍ଦ୍ଧ 10 ସେଣ୍ଟିମିଟର ହେଲେ ଡିପିର ଦୈର୍ଘ୍ୟ ନିର୍ଣ୍ଣୟ କର। ଠିକ୍ ଅଛି, ତ ଆମେ ଦେଖିବା ଏହାକୁ ଆମେ କେମିତି ଆପ୍ରୋଚ୍ କରିବା। ତ ସେଥିପାଇଁ ଆମେ ପ୍ରଥମେ ଗୋଟେ ବୃତ୍ତ ଅଙ୍କନ କରିବା, ଯାହାର ନାଁ ଦେଇଦେବା ଏସ୍। ହୋଇଛି ଏକ ବୃତ୍ତର 16 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ଜିଆ। ତାହେଲେ ମୁଁ ଗୋଟେ ଜିଆ ନେଇଗଲି ଏବି, ଯାହାର ଦୈର୍ଘ୍ୟ ଏଠି ଲେଖିବି ଏବି ଇଜ୍ ଇକ୍ୱାଲ୍ ଟୁ 16 ସେଣ୍ଟିମିଟର। ଏହା କ'ଣ ଦେଇଛି? ଏହାର ବ୍ୟାସାର୍ଦ୍ଧ ଓପି, ଏହାର ବ୍ୟାସାର୍ଦ୍ଧ ଓପି ଦ୍ୱାରା ଡି ବିନ୍ଦୁର ସମଦ୍ୱିଖଣ୍ଡିତ ହୁଏ। ଯଦି ଓ ଏହାର କେନ୍ଦ୍ର ହେଉଛି, ଓ କେନ୍ଦ୍ର, ଓରୁ ବ୍ୟାସାର୍ଦ୍ଧ ଗୋଟେ ଅଙ୍କନ କରିବି ଯେଉଁଟାକି ଓପି, ଓପି ଦ୍ୱାରା ଏବି ଟି ଡି ବିନ୍ଦୁରେ ସମଦ୍ୱିଖଣ୍ଡିତ ହେଉଛି। ତାହେଲେ ଏଠି କ'ଣ ମିଳିଲା ଆମକୁ? ଓପି ଏହାର ବ୍ୟାସାର୍ଦ୍ଧ, ସରି ବ୍ୟାସାର୍ଦ୍ଧ ଯାହାର ଦୈର୍ଘ୍ୟ କେତେ ଦେଇଛି? 10 ସେଣ୍ଟିମିଟର। ଓପିର ଦୈର୍ଘ୍ୟ 10 ଦେଇଛି। ଆଉ ଗୋଟେ କ'ଣ ଲେଖିପାରିବି? ଏ ଡି ଇଜ୍ ଇକ୍ୱାଲ୍ ଟୁ ଡି ବି, ଯେହେତୁ ଏ ତାକୁ ସମଦ୍ୱିଖଣ୍ଡିତ କରୁଛେ, ତାହେଲେ ଇକ୍ୱାଲ୍ ଟୁ କେତେ ହେଇଯିବ? ଏଇଟା 16 ଥିଲା, ଏଇଟା କେତେ ହେଇଯିବ? 8 ସେଣ୍ଟିମିଟର ହେଇଯିବ। ଆମକୁ ବାହାର କରିବାର ଅଛି ଡିପିର ଦୈର୍ଘ୍ୟ କେତେ, ଡିପିର ଦୈର୍ଘ୍ୟ କେତେ, ଡିପି ସମାନ କେତେ ପ୍ରାମାଣ୍ୟ, ଏଇଟା କ'ଣ ଥିଲା ଦତ୍ତ, ଡିପିର ଦୈର୍ଘ୍ୟ କେମିତି ବାହାର କରିବା। ଏକ ଆମେ 2ଟି ଆପ୍ରୋଚ୍ ବାହାର କରିପାରିବା। ପ୍ରଥମେ ତ ଆମେ ଏହାକୁ 2√r² - d² ଫର୍ମୁଲା ପଟେ ବି ବାହାର କରିପାରିବା। ତାପରେ ବି ଆମେ ଏହାକୁ ଆଉ ଗୋଟେ ପଟେ ବାହାର କରିପାରିବା, ପିଥାଗୋରାସ ଉପପାଦ୍ୟ ଏଠି ପକେଇକି ବାହାର କରିପାରିବା। ପିଥାଗୋରାସ ଉପପାଦ୍ୟ କେମିତି? ଯେହେତୁ ଏହାର ବ୍ୟାସାର୍ଦ୍ଧ ଦେଇଦେଇଛି 10 ସେଣ୍ଟିମିଟର, ଏଇଟା ଆମେ ଜାଣିଛୁ 8 ସେଣ୍ଟିମିଟର, ତାହେଲେ ଏହାର ଓପି କେତେ ହେଇଯିବ? ପ୍ରମାଣ ଏବେ କରିବା, ଏକର୍ଡିଂ ଟୁ ପିଥାଗୋରାସ ଉପପାଦ୍ୟ, ପିଥାଗୋରାସ ଉପପାଦ୍ୟ ଅନୁସାରେ ଅନୁସାରେ କ'ଣ ହେଇଯିବ? ଓ ଡି ଇଜ୍ ଇକ୍ୱାଲ୍ ଟୁ କେତେ ହେଇଯିବ? ଓ ଏର ସ୍କୋୟାର ମାଇନସ୍ ଏ ଡିର ସ୍କୋୟାର ରୁଟ୍ ହବ। ଓ ଏ କେତେ ଦେଇଛି ଅଲରେଡ଼ି? ଓ ଏ ଦେଇଦେଇଛି 10 ସେଣ୍ଟିମିଟର, ଓ ଏ ଯାହା ହବ ଓପି ବି ସେୟା ହବ। ମୁଁ ଲେଖିଦେଉଛି ଓ ଏ 10ର ସ୍କୋୟାର ମାଇନସ୍ ଏ ଡି କେତେ ହେଇଯିବ? 8ର ସ୍କୋୟାର ରୁଟ୍ ହବ। 10ର ସ୍କୋୟାର 100 - 8ର ସ୍କୋୟାର 8 * 64 ସମାନ କେତେ ହେଇଗଲା? 36ର ରୁଟ୍ ଓଭର୍ = 6। ଯଦି ଓ ଡି 6 ହେଇଗଲା, ହ୍ୱିଚ୍ ଇମ୍ପ୍ଲାଇଜ୍ ଓ ଡି ଇଜ୍ ଇକ୍ୱାଲ୍ ଟୁ 6 ସେଣ୍ଟିମିଟର, ତାହେଲେ ଡିପି ଇଜ୍ ଇକ୍ୱାଲ୍ ଟୁ କେତେ ହେଇଯିବ? ଡିପି ଇଜ୍ ଇକ୍ୱାଲ୍ ଟୁ ଓପି ମାଇନସ୍ ଅଫ୍ ଓ ଡି ସମାନ 10 - 6 = 4 ସେଣ୍ଟିମିଟର। ଠିକ୍ ଅଛି, ଠିକ୍ ଅଛି। ଏବେ ଆମେ 4 ନମ୍ବର କ୍ୱେଶ୍ଚିନ୍ଟି ଦେଖିବା, ସେ ଖ ବିଭାଗରେ 4 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି, ତାର କ୍ୱେଶ୍ଚିନ୍ଟିକୁ ପଢ଼ିଦେବା। କ୍ୱେଶ୍ଚିନ୍ଟି ଦେଇଛି ଗୋଟିଏ ବୃତ୍ତର କେନ୍ଦ୍ର ଓ ଏକ ଜିଆ ଏବିର ମଧ୍ୟବିନ୍ଦୁ ଡି ହେଲେ ପ୍ରମାଣ କର ଯେ ଓ ଡି ରେଖାଖଣ୍ଡ ଏ ଓ ବିକୁ ସମଦ୍ୱିଖଣ୍ଡିତ କରେ। ତ ଆମେ ପ୍ରଥମେ ଚିତ୍ରଟିକୁ କରିନେବା, ପ୍ରଶ୍ନ ପଢ଼ି ଆଉ ଥରେ। ଗୋଟିଏ ବୃତ୍ତର କେନ୍ଦ୍ର ଓ ଗୋଟେ ବୃତ୍ତଟି ଅଙ୍କନ କରିବା, ଯାହାର କେନ୍ଦ୍ର ନେଇଯିବା ଆମେ ଓ, ଏହାର ଏବିର ମଧ୍ୟବିନ୍ଦୁ ଡି,
ଏ ବି ଏକ ଜିଆ ଯାହାର ମଧ୍ୟବିନ୍ଦୁ ଡି। ହେଲେ ପ୍ରମାଣ କର ଯେ ଓ ଡି ଏ ଓ ବି କଣକୁ ଏ ଓ ବି କଣ ଏଇ କଣଟିକୁ ସମଦ୍ୱିଖଣ୍ଡିତ କରେ। ତୁମକୁ ପ୍ରମାଣ କରିପାରିବା ଏଇଟି କଣ ଇକ୍ୱାଲ ଟୁ ଏଇ କଣ। ଠିକ ଅଛି, ତ ଦତ୍ତ କଣ ଦେଇଛି ଲେଖିଦବା, ଜଲ୍ଦି ଜଲ୍ଦି ଦତ୍ତଟିକୁ ଲେଖିଦବା। ଦତ୍ତ ଆମକୁ ଦେଇଛି ଏସ୍ ବୃତ୍ତ, ଏସ୍ ଏକ ବୃତ୍ତ, ଯାହାର କେନ୍ଦ୍ର ଓ ଏବି ଏହାର ଏକ ଜିଆ ଏବି ସରି ଏଠି ଆଉ ମୁଁ ଲେଖିଦେଇ ପାରିବି କଥାରେ ଡି ଏବିର ମଧ୍ୟବିନ୍ଦୁ ଅର୍ଥାତ୍ ମୁଁ ଆଉ କ'ଣ ଲେଖିପାରିବି ହ୍ୱିଚ୍ ଏମ୍ପ୍ଲଏଜ୍ ଏ ଡି ଇଜ୍ ଇକ୍ୱାଲ୍ ଟୁ ଡି ବି ଲେଖିପାରିବି। ତାହେଲେ ଏଇ ଏଇ କ'ଣ ଇକ୍ୱାଲ୍ ଟୁ ଏଇ କ'ଣ। ତ ଏବେ ପ୍ରାମାଣ୍ୟ କ'ଣ ଆମେ କରିବା, ପ୍ରାମାଣ୍ୟ ହେଲା ଆମେ ଲେଖିପାରିବା ଓ ଡି ଏ ଓ ବି ର ସମଦ୍ୱିଖଣ୍ଡକ ଲେଖିପାରିବା, ନହେଲେ ଆଉ ଗୋଟେ କଥା ଲେଖିପାରିବା ଏ ଓ ଡି କ'ଣ ଇଜ୍ ଇକ୍ୱାଲ୍ ଟୁ କେତେ ହେଇଯିବ ଡି ଓ ବି କ'ଣ। ଆମେ ପ୍ରମାଣ କରିବା ଏ ଓ ଡି କ'ଣ ଇଜ୍ ଇକ୍ୱାଲ୍ ଟୁ ଡି ଓ ବି କ'ଣ। ଏଇ କ'ଣ ଦୁଇଟା ଯଦି ପ୍ରମାଣ କରିଥାଉ ତାହେଲେ ଆମର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ତ ପ୍ରମାଣ କ'ଣ ଲେଖିବା, ଏବେ ଅଙ୍କନ ଟିକେ ରହିବ ଏଠି, ଅଙ୍କନ କ'ଣ କରିବା ଓ ଏ ଓ ଓ ବି କୁ ଯୋଗ କରାଯାଉ, ଓ ଏ ଓ ଓ ବି କୁ ଯୋଗ କରାଯାଉ। ଏବେ ଆସିବା ପ୍ରମାଣ, ଓ ଏ ଓ ବି କୁ ଯୋଗ କଲା ପରେ ଆମ ପାଖରେ ଦୁଇଟା ତ୍ରିଭୁଜ ବଞ୍ଚୁଛି। ଏବେ ଆମେ ଦେଖିବା ଏ ଡି ଓ ତ୍ରିଭୁଜ ଓ ଡି ଓ ବି ତ୍ରିଭୁଜ ମଧ୍ୟରେ କ'ଣ କ'ଣ ସାମଞ୍ଜସ୍ୟ ଅଛି। ଆମେ ପ୍ରଥମେ ଲେଖିପାରିବା ଓ ଏ ଇଜ୍ ଇକ୍ୱାଲ୍ ଟୁ ଓ ବି ଏକାବୃତ୍ତର ବ୍ୟାସାର୍ଦ୍ଧ, ଆଉ କ'ଣ ଲେଖିପାରିବା ଯେହେତୁ ଏ ତାକୁ ସମଦ୍ୱିଖଣ୍ଡିତ କରୁଛି ତାହେଲେ ଏଇଟା 90 ଡିଗ୍ରୀ ହବ। କ'ଣ ଲେଖିପାରିବି ଏ ଡି ଓ କ'ଣ ଇଜ୍ ଇକ୍ୱାଲ୍ ଟୁ ଓ ଡି ବି କ'ଣ ଇଜ୍ ଇକ୍ୱାଲ୍ ଟୁ 90 ଡିଗ୍ରୀ। କାହିଁକି 90 ଡିଗ୍ରୀ ହେଲା, କେଉଁ ଉପପାଦ୍ୟ ଅନୁସାରେ ଏଇଟା 90 ଡିଗ୍ରୀ ହବ, ଉପପାଦ୍ୟ ଗୋଟେ ମିନିଟ୍, ଏଇଟା କେଉଁ ଉପପାଦ୍ୟ ଅନୁସାରେ ହବ, ଉପପାଦ୍ୟ 7 ପ୍ରମେୟ 2.1 ଏଠି କ'ଣ ଲେଖିବା ପ୍ରମେୟ 2.1 ପ୍ରମେୟ 2.1 ତା ଅନୁସାରେ 90 ଡିଗ୍ରୀ ହେଲା। ଆଉ ଗୋଟେ କ'ଣ ହେଇପାରିବ ଏ ଡି ଇଜ୍ ଇକ୍ୱାଲ୍ ଟୁ ଡିବି, ଏ ଡି ଇଜ୍ ଇକ୍ୱାଲ୍ ଟୁ ଡିବି ଦତ୍ତ। ଯେହେତୁ ତିନିଟା କ'ଣ ତିନିଟା କଣ୍ଡିସନ ଆମ ପାଖରେ ଏବେ ହେଇଗଲା, ଆମେ କ'ଣ ଲେଖିପାରିବା ଅତଏବ ଏ ଡି ଏ ଓ ଡି ତ୍ରିଭୁଜ ସର୍ବସମ ଓ ଡି ବି ତ୍ରିଭୁଜ ଲେଖିପାରିବା। ତାପରେ ଆମେ ଆଉ ଗୋଟେ କାମ ଏବେ କରିବା, ଯଦି ଏଇଟା ସର୍ବସମ ହେଇଗଲା ତାହେଲେ ଆମେ କହିପାରିବା ଏଇ କ'ଣ ଇକ୍ୱାଲ୍ ଏଇ କ'ଣ କହିପାରିବା ନାହିଁ, ଏ ଓ ଡି କ'ଣ ଇଜ୍ ଇକ୍ୱାଲ୍ ଟୁ ଡି ଓ ବି କ'ଣ, ଯେଉଁଟାକି ଆମର ପ୍ରାମାଣ୍ୟ ଥିଲା। ଅତଏବ ଆଉ କ'ଣ ଲେଖିପାରିବା ଓ ଡି ରେଖାଖଣ୍ଡ ଏ ଓ ବି କ'ଣକୁ ସମଦ୍ୱିଖଣ୍ଡିତ କରେ, ପ୍ରମାଣିତ। ପିଲାମାନେ ଏବେ ଆମେ 5 ନମ୍ବର କ୍ୱେଶ୍ଚନକୁ ଆସିବା। 5 ନମ୍ବର କ୍ୱେଶ୍ଚନଟି କ'ଣ କହିଛି ଦେଖିବା, ତାପରେ କ୍ୱେଶ୍ଚନଟିକୁ ଆମେ ପଢ଼ିବା। 5 ନମ୍ବର କ୍ୱେଶ୍ଚନଟି କହିଛି ଗୋଟିଏ ବୃତ୍ତର କେନ୍ଦ୍ର ଓ ଏହାର ଏ ବି ଓ ଏ ସି ଦୁଇଟି ସର୍ବସମ ଜିଆ, ପ୍ରମାଣ କର ଯେ
ଓ ଏ ବି ଏସ୍ ସି କୁ ସମଦ୍ୱିଖଣ୍ଡିତ କରେ। କ'ଣ କହିଲା ଇଏ ଏଠି, ଇଏ କହିଲା ଗୋଟିଏ ବୃତ୍ତର କେନ୍ଦ୍ର ଓ, ଆମେ ସେୟା କରିବା କିଛି ଏଥିରେ ନାହିଁ, ସେଇ ସେମ୍ ଏପ୍ରୋଚ୍। ଆମେ ପ୍ରଥମେ ଚିତ୍ରଟିଏ କରିବା, ଫାର୍ଷ୍ଟ ଆଗ ନମ୍ବର ପକେଇଦେବା, ଏଟା 5 ନମ୍ବର ବୋଲି। ଗୋଟିଏ ବୃତ୍ତର କେନ୍ଦ୍ର ଏସ୍ ଏକ ବୃତ୍ତ ଯାହାର କେନ୍ଦ୍ର ଓ, ବୃତ୍ତରେ ଲେଖିବା ଏସ୍ ବୃତ୍ତର କେନ୍ଦ୍ର ଓ ହେଲା ଏବି। ଏହା ଏବି ଓ ଏସି ଏହାର ସର୍ବସମ ଜ୍ୟା। ପ୍ରମାଣ କର ଯେ ଓ ଏ ବି ଏସ୍ ସି କୁ ସମଦ୍ୱିଖଣ୍ଡିତ କର। ଓକେ, ମୁଁ କ'ଣ କରିବି, ଏବି ଆଉ କ'ଣ କରିବି ବି ସି, ଏବି ଓ ସରି ଏବି ଓ ଏସି ଏହାର ଦୁଇଟି ସର୍ବସମ ଜ୍ୟା। ହଉ ଠିକ୍ ଅଛି, ଚିତ୍ର ଟିକେ ଭୁଲି ଗଲା, ଆମେ ଆଉ ଟିକେ ଏଠି କରିବା ବୃତ୍ତ କେନ୍ଦ୍ର ଓ ଏବି ଓ ଏସି ଦୁଇଟା, ଏବି ଏସି ଦୁଇଟା ସର୍ବସମ ଜ୍ୟା। ତାହେଲେ କ'ଣ ଆଉ କ'ଣ ଦେଲା ଆମକୁ, ଦେଇଛି ଏବି ଇଜ୍ ଇକ୍ୱାଲ୍ ଟୁ ଏସି ଦେଇଦେଲା ସର୍ବସମ ଜ୍ୟା, ଓ କେନ୍ଦ୍ର ଏତିକି ଜିନିଷ ଦେଇଛି। ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ କି ଓ ଏ ଓ ଏ ବି ଓ ସରି ବି ଏ ସି କୋଣକୁ ସମଦ୍ୱିଖଣ୍ଡିତ କରେ, ଏଇ କୋଣଟାକୁ ସମଦ୍ୱିଖଣ୍ଡିତ କରେ। ତ ଏହା ପାଇଁ କ'ଣ କରିବା ଆମେ, କିଛି ନାହିଁ, ଏଠି ଆମେ ଲେଖିପାରିବା ପ୍ରାମାଣ୍ୟ କ'ଣ ଅଛି ଆମ ପାଖରେ, ପ୍ରାମାଣ୍ୟ ଏହା କି ଓ ଏ ବି ଏସ୍ ସି ର ସମଦ୍ୱିଖଣ୍ଡିତ, ବି ଏସ୍ ସି କୋଣର ସମ ଦ୍ୱିଖଣ୍ଡିତ। ଠିକ ଅଛି, ତ ଏବେ ଆମେ ଆସିବା ପ୍ରମାଣକୁ ଆସିବା, ସରି ଅଙ୍କନ କରିବା। ଅଙ୍କନ କ'ଣ କରିବା, ଏଠି ଦେଇଦେବା ଡି, ଏଠି ଦେଇଦେବା ଇ, ଲେଖିବା ଓ ଡି ଓ ଇ ଅଙ୍କନ କରାଯାଉ, ଓ ଡି ଓ ଓ ଇ ଅଙ୍କନ କରାଯାଉ, ଓ ଡି ଓ ଇ ଆଉ କ'ଣ ଲେଖିପାରିବା, ଏଠି ଡି ଓ ଇ ଯଥାକ୍ରମେ ଏବି ଓ ଏସି ର ମଧ୍ୟ ବିନ୍ଦୁ। ଠିକ ଅଛି, ତ ପ୍ରମାଣ କ'ଣ କରିବା, ଏବେ ପ୍ରମାଣ ଆମ ପାଖରେ ଅଛି ଦୁଇଟା ତ୍ରିଭୁଜ ପାଇଲେ ଆମେ ଡି ଏ ଓ ତ୍ରିଭୁଜ, ତ୍ରିଭୁଜ ଡି ଏ ଓ ଏବଂ ଓ ଏ ଇ ତ୍ରିଭୁଜ, ଦୁଇଟା ତ୍ରିଭୁଜ ମଧ୍ୟ ସର୍ବସମ କରିବା। ତାପରେ ଆମେ ଏ ଦୁଇଟା କୋଣକୁ ସମାନ କରିବା, କେମିତି କରିବା ଦେଖିବା ଏବେ। ଆମ ପାଖରେ କ'ଣ କ'ଣ ଅଛି, ଯେହେତୁ ଏ ଦୁଇଟା ସର୍ବସମ ଜ୍ୟା, ତାହେଲେ କ'ଣ ଲେଖିପାରିବି, ଆମକୁ ଦିଆଯାଇଛି ଏବି ଇଜ୍ ଇକ୍ୱାଲ୍ ଟୁ ଏସି, ଏବି ଇଜ୍ ଇକ୍ୱାଲ୍ ଟୁ ଏସି ଦତ୍ତ ଅଛି, ଇଜ୍ ଇମ୍ପ୍ଲାଇଜ୍ କ'ଣ ଲେଖିପାରିବି, ହାଫ୍ ଏବି ଇଜ୍ ଇକ୍ୱାଲ୍ ଟୁ ହାଫ୍ ଏସି, ହୁଇଜ୍ ଇମ୍ପ୍ଲାଇଜ୍ ଏ ଡି ଇଜ୍ ଇକ୍ୱାଲ୍ ଟୁ ଏ ଇ। ଏଇଟା ଗୋଟେ ମୁଁ କରିଦେଲି, ଏଇ ଏଇ କ'ଣ ଏଇ ଭାଗ ଇଜ୍ ଇକ୍ୱାଲ୍ ଟୁ ଏଇ ଭାଗ ମୁଁ କାଢ଼ିଦେଲି। ତାପରେ ଏଇଟା ମୁଁ ଲେଖିବି, ସରି ତାପରେ ଏଇଟା ଲେଖିବି ଏ ଡି ଏ ଡି ଓ ତ୍ରିଭୁଜ ଓ ଓ ଏ ଇ ତ୍ରିଭୁଜ ମଧ୍ୟରେ। ଏବେ ଆମେ କରିବା ଏଇ ଦୁଇଟା ତ୍ରିଭୁଜ ମଧ୍ୟରେ କ'ଣ କ'ଣ ହେଇପାରିବ। ଫାର୍ଷ୍ଟ ତ ଏ ଡି ଇଜ୍ ଇକ୍ୱାଲ୍ ଟୁ ଇ କ'ଣ ହେଇଯିବ, ଏ ଡି ଇଜ୍ ଇକ୍ୱାଲ୍ ଟୁ ଏ ଇ। ଏବେ ଆମେ ପୂର୍ବରୁ ପ୍ରମାଣ କଲେ ଏବେ ଏଇଟା ଇକ୍ୱେସନ୍ ୱାନ୍ ଲେଖିଦେବୁ, ଇକ୍ୱେସନ୍ ୱାନ୍ ଅନୁସାରେ ତାହେଲେ ଆଉ କ'ଣ କରିବା, ଏ ଡି ଓ କ'ଣ, ଏ ଡି ଓ କ'ଣ ଇଜ୍ ଇକ୍ୱାଲ୍ ଟୁ ଏ ସରି ଓ ଇ ଏ କ'ଣ ଇଜ୍ ଇକ୍ୱାଲ୍ ଟୁ 90 ଡିଗ୍ରୀ। କ'ଣ ପାଇଁ 90 ଡିଗ୍ରୀ ହେବ, ଯେହେତୁ ଏଇଟା ସମଦ୍ୱିଖଣ୍ଡିତ କରୁଛି ତାହେଲେ ଇଏ ତା ପ୍ରତି 90 ଡିଗ୍ରୀ, ଏଇଟା ହେଲା ଉପକ
ଏଇଟା କ'ଣ କହନ୍ତି ପ୍ରମେୟ 2.1, ପ୍ରମେୟ 2.1 ଅନୁସାରେ ହବ ନା ନାହିଁ? ହଁ ହବ, ଦୁଇଟା ହେଲା। ତାପରେ ଆଉ ଗୋଟେ କରିପାରିବା, ଓ ଏ ସାଧାରଣ ବାହୁ, ଓ ଏ ସାଧାରଣ ବାହୁ। ତମ ପାଖରେ ତିନିଟା କଣ୍ଡିସନ ହେଇଗଲା, ତାହେଲେ ମୁଁ ଲେଖିପାରିବି ଏବେ କ'ଣ, ତ୍ରିଭୁଜ ଏ ଓ ଡି ସର୍ବସମ ତ୍ରିଭୁଜ ଓ ଏ ଇ ଲେଖିପାରିବି। ଯଦି ଦୁଇଟା ତ୍ରିଭୁଜ ସର୍ବସମ ହେଇଗଲା, ତାହେଲେ ଏବେ ଆଉ ଗୋଟେ କଣ୍ଡିସନ ମୁଁ କ'ଣ ଲେଖିପାରିବି, ଡି ଏ ଓ କ'ଣ ଇଜ୍ ଇକ୍ୱାଲ୍ ଟୁ ଓ ଏ ଇ କ'ଣ, ଯେଉଁଟାକି ଆମକୁ ପ୍ରମାଣ କରିବାର ଥିଲା, ପ୍ରମାଣିତ ହେଇଗଲା। ପିଲେ ଏବେ ଆମେ ଛଅ ନମ୍ବର କ୍ୱେଶ୍ଚନଟି ଦେଖିବା। ଛଅ ନମ୍ବର କ୍ୱେଶ୍ଚନଟି କ'ଣ କହୁଛି, ଗୋଟିଏ ବୃତ୍ତର କେନ୍ଦ୍ର ଓ ଏ ବି ଓ ସି ଡି ଏହାର ଦୁଇଟି ସମାନ୍ତର ଜିଅ, ପି ଓ କ୍ୟୁ ଯଥାକ୍ରମେ ଏ ବି ଓ ସି ଡିର ମଧ୍ୟବିନ୍ଦୁ ହେଲେ ପ୍ରମାଣ କର ଯେ ଓ ବିନ୍ଦୁ ପି କ୍ୟୁ ଉପରେ ସ୍ଥିତ ହେବ। ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ କି ପି ଓ କ୍ୟୁ ଏକ ରେଖୀୟ ବିନ୍ଦୁ ତ୍ରୟ ହେବେ। ଠିକ ଅଛି, ତ ଆମେ ଏବେ କ୍ୱେଶ୍ଚନକୁ ପଢ଼ି ଚିତ୍ରଟିଏ ତିଆରି କରିଦେବା। ଏସ୍ ଏକ ବୃତ୍ତ ଓ ଏହାର କେନ୍ଦ୍ର, ସରି ଏସ୍ଟା ଏଠି ଲେଖିବା, ଏହାର ନାଁ ଦେଇଦେବା ଏ ବି, ଏ ବି ଓ ସି ଡି ଏହାର ଦୁଇଟି ସମାନ୍ତର ଜିଅ। ତାହେଲେ ତତ୍ତ୍ୱରେ କ'ଣ ଲେଖିବି, ଏସ୍ ବୃତ୍ତର ଓ କେନ୍ଦ୍ର, ଓ କେନ୍ଦ୍ର ଆଉ କ'ଣ ହେଇଛି, ଏ ବି ସମାନ୍ତର ସି ଡି, ଆଉ କ'ଣ ଦେଲ, ପି ଓ କ୍ୟୁ ଯଥାକ୍ରମେ ଏ ବି ଓ ସି ଡିର ମଧ୍ୟବିନ୍ଦୁ। ଆଉ କ'ଣ ଲେଖିପାରିବି, ତାହେଲେ ଆଉ ଏଠି କ'ଣ ଦେଇଦେଲ, ଏ ପି ଇଜ୍ ଇକ୍ୱାଲ୍ ଟୁ ପି ବି, ଆଉ କ'ଣ ଦେଇଛି, ସି କ୍ୟୁ ଇଜ୍ ଇକ୍ୱାଲ୍ ଟୁ କ୍ୟୁ ସି ଦେଇଛି। ତ କହିଛି ପି କ୍ୟୁ ଆଉ ଓ କ୍ୟୁ, ଏଇଟା କ'ଣ ଗୋଟେ ସରଳ ରେଖା। ଏବେ ଆମ କ'ଣ ପ୍ରମାଣ କରିବା ପାଇଁ ପଡ଼ିବ, ଓ ବିନ୍ଦୁଟି ପି କ୍ୟୁ ଉପରେ ସ୍ଥିତ। ପ୍ରମାଣ୍ୟ କ'ଣ କରିବା ପାଇଁ ପଡ଼ିବ, ଓ ବିନ୍ଦୁ ପି କ୍ୟୁ ଉପରେ ସ୍ଥିତ ହବ, ବିନ୍ଦୁଟାକୁ ପି କ୍ୟୁ ଉପରିସ୍ଥ କରିବା ପାଇଁ ହେଲେ ଆମକୁ ଏଠି ଗୋଟେ ଅଙ୍କନ କରିବା ପାଇଁ ପଡ଼ିବ। କ'ଣ ଅଙ୍କନ କରିବା, ଏଠି ଆମକୁ ଏ ବି ଏଭଳିଆ ଗୋଟେ ସରଳ ରେଖା ଅଙ୍କନ କରିବା ପାଇଁ ପଡ଼ିବ। କ'ଣ କରିବା, ଏ ବି ଓ ସି ଡିକୁ ସମାନ୍ତର କରି ଦେଇଦେବ ଗୋଟେ ଏକ୍ସ ୱାଇ, ଏକ୍ସ ୱାଇ ଯିଏ ଅଙ୍କନ କରାଯାଉ, ଅଙ୍କନ କରାଯାଉ ଯାହାକି ବୃତ୍ତର କେନ୍ଦ୍ର ମଧ୍ୟ ଦେଇଯିବ। ସମାନ୍ତର କରି, ସରି ଆଉ ଗୋଟେ କ'ଣ ଲେଖିପାରିବି, ଓ ବିନ୍ଦୁ ମଧ୍ୟ ଦେଇ, ଓ ବିନ୍ଦୁ ମଧ୍ୟ ଦେଇ ଏକ୍ସ ୱାଇ ଯା ଅଙ୍କନ କରାଯାଉ, ଆଉ ଏଇଟା ଲେଖିଲେ ଚଳିବ। ଠିକ ଅଛି, ପ୍ରମାଣ ଏବେ କରିବା। ଏବେ ଆମେ ଦେଖିବା ଏ ପି ବି ଏକ୍ସ ଓ ୱାଇ ଏ ଦୁଇଟା କ'ଣ କହିଛି, ସମାନ୍ତର କହିଛି ନା। ଦତ୍ତ ଆମ ଅଙ୍କନ ସେ କଲେ, ତାହେଲେ ଆମେ ଲେଖିବା ଏ ବି ସମାନ୍ତର ଏକ୍ସ ୱାଇ। ତାହେଲେ ଆମେ ଆଉ କ'ଣ ହେଇଯିବ, ଓ ପି ଏହାର ଛେଦକ, ଓ ପି ଏହାର ଛେଦକ ହେଇଯିବ।
ଯଦି ଓ ପି ଆର୍ ଛେଦକ ତାହେଲେ ଆମେ ଲେଖିପାରିବା ଏ ପି ଓ କ'ଣ ଇଜ୍ ଇକ୍ୱାଲ୍ ଟୁ ସରି ଏ ପି ଓ କ'ଣ ପ୍ଲସ୍ ଅଫ୍ ଏକ୍ସ ଓ ପି କ'ଣ ଏକ୍ସ ଓ ପି କ'ଣ ଇଜ୍ ଇକ୍ୱାଲ୍ ଟୁ 180 ଡିଗ୍ରୀ ହେବ, ଯେହେତୁ ଦୁଇଟା ସମାନ୍ତର, ଇଏ ତାର ଓ ପି ଆର୍ ଛେଦକ। ଆଉ ଗୋଟେ କଥା ଆମେ ଜାଣିଛେ କି ଏଇ କ'ଣ 90 ଡିଗ୍ରୀ କୋଉଠି ଜାଣିଛେ ଏ ପି ଓ କ'ଣ ଇଜ୍ ଇକ୍ୱାଲ୍ ଟୁ 90 ଡିଗ୍ରୀ ପ୍ରମେୟ 2.1 90 ଡିଗ୍ରୀ ବୋଲି ଜାଣିଛେ। ଯଦି ଏଇ କ'ଣଟା 90 ଡିଗ୍ରୀ ଆଉ ଏଇ କ'ଣ ଏଇ କ'ଣ ମିଶିକି 180 ଡିଗ୍ରୀ ହେଉଛି, ହ୍ୱିଚ୍ ଇମ୍ପ୍ଲାଇଜ୍ ଆମେ କ'ଣ ଲେଖିପାରିବା ଏକ୍ସ ଓ ପି କ'ଣ ମଧ୍ୟ 90 ଡିଗ୍ରୀ ହେବ। ଏଇ କ'ଣଟାକୁ ଆମେ 90 ଡିଗ୍ରୀ ବୋଲି ପ୍ରମାଣ କରିଦେଲେ, ସେହିପରି ଆମେ ପ୍ରମାଣ କରିପାରିବା ସେହିପରି ଏକ୍ସ ୱାଇ ସମାନ୍ତର ସି ଡି, ତ ଆମେ କ'ଣ ଲେଖିପାରିବା ଏଇ କ'ଣଟା ବି 90 ଡିଗ୍ରୀ ହେଇଯିବ। ଏକ୍ସ ଓ କ୍ୟୁ କ'ଣ ମଧ୍ୟ 90 ଡିଗ୍ରୀ, ତାହେଲେ ଆମେ କହୁଛେ ହ୍ୱିଚ୍ ଇମ୍ପ୍ଲାଇଜ୍ ଏ ସରି ଏକ୍ସ ଓ ପି କ'ଣ ପ୍ଲସ୍ ଅଫ୍ ଏକ୍ସ ଓ କ୍ୟୁ କ'ଣ ଇଜ୍ ଇକ୍ୱାଲ୍ ଟୁ 90 ଡିଗ୍ରୀ ପ୍ଲସ୍ ଅଫ୍ 90 ଡିଗ୍ରୀ ସମାନ 180 ଡିଗ୍ରୀ ହ୍ୱିଚ୍ ଇମ୍ପ୍ଲାଇଜ୍ ପି ଓ କ୍ୟୁ ଏକ ବିନ୍ଦୁଗାମୀ। ବା କ'ଣ କରିପାରିବା ଓ ବିନ୍ଦୁ ପି କ୍ୟୁ ପି କ୍ୟୁର ଉପରିସ୍ଥ, ଏଟା କାହିଁକି ହେଲେ ପରସ୍ପର ପରିପୂରକ କରିପାରିବା। ପିଲାମାନେ ଏଇ ଭିଡ଼ିଓରେ ଆମେ ଓନ୍ଲି ଏଇ 4ଟି ପ୍ରଶ୍ନର ଉତ୍ତର କହିଲେ, ନେକ୍ସଟ 4ଟି ପ୍ରଶ୍ନ ଉତ୍ତର ଆମେ ନେକ୍ସଟ ଭିଡ଼ିଓରେ କହିବା, କାରଣ ଏ ଭିଡ଼ିଓରେ ଅଲରେଡ଼ି ବହୁତ ଲମ୍ବା ହେଇସାରିଲାଣି, ତ ଆମକୁ ଏବେ ଏଇଠି ରଖିବା ପାଇଁ ପଡ଼ିବ। ତ ପିଲାମାନେ ଯଦି ତମେମାନେ ସବୁ ମୋ ଚ୍ୟାନେଲରେ ନୂଆ ହେଇ ଆସିଥାଅ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଆଉ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅ, ଆଉ ଏମିତି ଭିଡ଼ିଓ ପାଇବା ପାଇଁ ଯାହାକି ତୁମମାନଙ୍କୁ ବହୁତ ଜଲ୍ଦି ମିଳିପାରିବ। ସୋ ବାଏ, ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଥ୍ୟାଙ୍କ ୟୁ।